କେଉଁ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ? ନୂଆଖାଇ ପର୍ବ। ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ନୂଆଖାଇ ପୂର୍ବ ଦିନ କେଉଁ ପର୍ବ ପାଳନ କରାଯାଏ? ଉତ୍ତର ହେଉଛି ଗଣେଶ ପୂଜା। ନୂଆଖାଇ ପର୍ବରେ ପ୍ରଥମ ଭୋଗ କାହାକୁ ଅର୍ପଣ କରାଯାଏ? ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ହେଉଛି ସମ୍ବଲପୁରର ମା ସମଲେଇ। ନୂଆଖାଇ ପର୍ବ କେଉଁ ଧରଣର ପର୍ବ ଅଟେ? ଉତ୍ତର ହେଉଛି କୃଷିଭିତ୍ତିକ ପର୍ବ। ନୂଆଖାଇର ଅନ୍ୟ ନାମ କ'ଣ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନ୍ୟୁଜ୍ ଜେନେରାଲ ନଲେଜ ପାଆନ୍ତୁ। ଉତ୍ତର ହେଉଛି ନବାନ୍ନ ଭକ୍ଷଣ। ନୂଆଖାଇରେ କେଉଁ ପିଠା ଭୋଗ କରାଯାଏ? ନୂଆଖାଇରେ କେଉଁ ପିଠା ଭୋଗ କରାଯାଏ? ଉତ୍ତର ହେଉଛି ଆରିସା ପିଠା। ନୂଆଖାଇରେ କାହାକୁ ପୂଜା କରାଯାଏ? ନୂଆଖାଇରେ କାହାକୁ ପୂଜା କରାଯାଏ? ଉତ୍ତର ହେଉଛି ଇଷ୍ଟଦେବୀ ବା ଗ୍ରାମଦେବୀଙ୍କୁ। ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଏ? ଉତ୍ତରଟି ହେଉଛି ଋଷି ପଞ୍ଚମୀ। ନୂଆଖାଇରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? ନୂଆଖାଇରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? କୁରେପତ୍ର ବା କୁଲେର ପତ୍ର। ନୂଆଖାଇ ପରଦିନକୁ କ'ଣ କହନ୍ତି? ନୂଆଖାଇ ପରଦିନକୁ କ'ଣ କହନ୍ତି? ଉତ୍ତର ହେଉଛି ନୂଆଖାଇ ବାସି ବା ଛାଡ଼ଖାଇ।